ଦେଖିପାରୁଥିବେ ଆପଣମାନେ ବୁଟ ଆମର କେତେ ବଢ଼ିଆ ସେ ଭାଜି ହେଇକି ରେଡ଼ି ହେଇଯାଇଛି। ଏଇଭଳି ବୁଟ ଭଜା ଏବଂ ମଟର ଚଣା ଭଜା ଆପଣମାନେ ମଧ୍ୟ ଚାହିଁଲେ ଘରେ ତିଆରି କରିପାରିବେ ଯଦି ମୋର ଏଇ ଟିପ୍ସକୁ ଫଲୋ କରିବେ। ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ସଙ୍ଗୀତାସ କିଚେନ ଓଡ଼ିଆ। ଆଜି ମୁଁ ଆପଣମାନଙ୍କ ସହିତ ମଟର ଚଣା ଆଉ ବୁଟ କେମିତି ଭାଜିବେ ଘରେ ବିନା ଚୁଲି ବିନା ହାଣ୍ଡି ବିନା ବାଲିରେ ତା'ର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆଜିର ରେସିପି। ଏଠି ଦେଖନ୍ତୁ ମୁଁ ମଟର ଆଉ ବୁଟକୁ ରଖିନେଇଛି। ଏଠି ମୁଁ ମଟର ନେଇଛି ପାଖାପାଖି 300 ଗ୍ରାମ ଆଉ ବୁଟ ସେମ୍ 300 ଗ୍ରାମ ନେଇଛି। ତାପରେ ଆମେ ଏଠି ଗୋଟେ ବଡ଼ ବାୱଲ ନେଇଯିବା, ତା ଭିତରେ ଆମେ ଏଠି ପ୍ରଥମେ ଆଡ଼୍ କରିଦେବା 1 ଚାମଚ ଲୁଣ, 1/2 ଚାମଚ ମିଠା ସୋଡ଼ା ବା ଖାଇବା ସୋଡ଼ା ଯାହାକୁ କୁହନ୍ତି, ଏବଂ 2 ଚାମଚ ପାଣି। ଏସବୁକୁ ଆଡ଼୍ କରିସାରିକି ଭଲ ଭାବରେ ଟିକିଏ ମିକ୍ସ କରିଦେବା। ତାପରେ ଆମେ ଏଠି ମଟରକୁ ପକାଇ ନେବା। ମଟରକୁ ପକାଇ ସାରିକି ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଖାଇବା ସୋଡ଼ା ପକାଇବା ଦ୍ୱାରା ଆମର ମଟର ବହୁତ ବଢ଼ିଆ ସେ ଫୁଲିବ, ମାନେ ଭାଜିଲା ବେଳେ ବହୁତ ଭଲ ଭାବରେ ଫୁଟିବ। ତ ତା ପାଇଁ ଆମେ ନିହାତି ଏଠି ଖାଇବା ସୋଡ଼ାକୁ ୟୁଜ୍ କରିବା, ଏବଂ ଲୁଣ ଆମକୁ ବହୁତ ଭଲ ଟେଷ୍ଟ ମଧ୍ୟ ଦେଇଥାଏ। ତ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିକି ଗୋଟେ ସାଇଡ଼୍ରେ ରଖିନେବା। ଆମେ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ସେ ମିକ୍ସ ହେଇଯାଇଛି। ନେକ୍ସଟ ଆମେ ଆଉ 2 ଚାମଚ ପାଣି ଦେଇଦେବା, 1 ଚାମଚ ଲୁଣ, 1/2 ଚାମଚ ହଳଦୀ ପାଉଡ଼ର ଏବଂ 1/2 ଚାମଚ ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିନେବା। ତାପରେ ଏଠି ବୁଟକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଗୋଳେଇ ନେବା। ହଳଦୀଟା ଆପଣମାନଙ୍କ ପାଇଁ ଅପ୍ସନାଲ୍, ଆପଣମାନେ ଯଦି ଚାହିଁବେ ତାକୁ ଆଡ଼୍ କରିପାରିବେ, ନହେଲେ କାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ ଏଠି ବୁଟ ମଧ୍ୟ ଆମର ଭଲ ଭାବରେ ମିକ୍ସ ହେଇକି ରେଡ଼ି ହୋଇଗଲା। ଏବେ ମଟର ଆଉ ବୁଟକୁ ଆମେ ଖରାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଶୁଖାଇ ନେବା। ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍ ଆଉ ସେୟାର୍ ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ ଏଠି ଆମର ବୁଟ ଆଉ ମଟର ଶୁଖିକି ଭଲ ଭାବରେ ରେଡ଼ି ହୋଇଯାଇଛି ଭାଜିବା ପାଇଁ। କାହାକୁ ଆପଣମାନଙ୍କ ମଧ୍ୟରୁ ବୁଟ ଆଉ ମଟର ଖାଇବା ପାଇଁ ପସନ୍ଦ, ଯାହାକି ଟାଇମ୍ ପାସ୍ରେ ସାହାଯ୍ୟ କରେ, ଯଦି ଆପଣମାନଙ୍କୁ ପସନ୍ଦ ତେବେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ଏଠି ଆମେ ପ୍ରଥମେ ଗୋଟେ କଡ଼େଇ ବସାଇ ନେବା ଗ୍ୟାସ୍ ଅନ୍ କରିକି, ଏବଂ ତା ଉପରେ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ଆପଣମାନେ ବେକିଂ ବେଳେ କିମ୍ବା ନର୍ମାଲି ଆମେ ଘରେ ଲୁଣ ୟୁଜ୍ କରୁଛେ ତାକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଆକ୍ଚୁଆଲି କେକ୍ ବନାଇଲା ବେଳେ ଯେଉଁ ଲୁଣକୁ ୟୁଜ୍ କରେ ସେଇଆକୁ ନେଇଯାଇଛି, ସେଥିପାଇଁ ଏଠି କଳା ଦେଖାଯାଉଛି। ତ ଦେଖନ୍ତୁ ଏବେ ଭଲ ଭାବରେ ଯେତେବେଳେ ଆପଣଙ୍କର ଲୁଣ ଗରମ ହୋଇଯିବ, ତ ତା'ପରେ ଆମେ ଏଠି ବୁଟକୁ ଆଡ଼୍ କରିନେବା। ବୁଟକୁ ଆଡ଼୍ କରିସାରିକି ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଏମିତି ଭଲ ଭାବରେ ଏପଟ ସେପଟ କରିନେବା ପିଠା ଖଡ଼ିକା ସାହାଯ୍ୟରେ। ମନେ ରଖିଥିବେ ଲୁଣକୁ ଭଲ ଭାବରେ ଗରମ କରିବେ, ତା'ପରେ ହିଁ ବୁଟ ପକାଇବେ, ନହେଲେ ନାହିଁ ନର୍ମାଲ ହାଲକା ଲୁଣକୁ ଗରମ କରିକି ଯଦି ପକାଇବେ ବୁଟ ଜମା ବି ଭଲ ଭାବରେ ଭାଜି ହେବନି। ଆପଣମାନେ ଦେଖିପାରୁଥିବେ ବୁଟ ଗୋଟେ ଗୋଟେ ଭାଜି ହେବାକୁ ଷ୍ଟାର୍ଟ ହେଲାଣି, ମାନେ ଗୋଟେ ଗୋଟେ ଫୁଟିଲାଣି। ଏଠି ଆପଣମାନଙ୍କୁ ଦେଖାଉଛି ବୁଟ ଆମର, ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଯାଉଛି ବିନା ହାଣ୍ଡି ବିନା ଚୁଲି ବିନା ବାଲିରେ ମଧ୍ୟ। ଆପଣମାନେ ଘରେ ନର୍ମାଲି ଲୁଣର ଆଉ କଡ଼େଇରୁ ବଢ଼ିଆ ସେ ବୁଟ ଆଉ ମଟରକୁ ଭଲ ଭାବରେ ଭାଜିପାରିବେ। ତ ନେକ୍ସଟ ଆମେ ଏଇଭଳି ଭାବରେ ସବୁତକ ବୁଟକୁ ଭାଜି ନେବା। ଦେଖନ୍ତୁ ଏଠି ପୁଣି ଆମେ ସେଇଭଳିଆ 2 ମିନିଟ୍ ପାଖାପାଖି ଏପଟ ସେପଟ କରି ନେବା, ତା'ପରେ ଆମେ ଏଠି ବୁଟକୁ ଭାଜି ନେବା। ଦେଖିପାରୁଥିବେ ବୁଟା ଆମର କେତେ ବଢ଼ିଆ ସେ ଉପରକୁ ଉଠି ଆସୁଛି ଫୁଟିକି। ତ ନିହାତି ଆପଣମାନେ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ନେକ୍ସଟ ଆମେ ଏଇ ଛାଣିବା ଚଟୁ ସାହାଯ୍ୟକୁ କାଢ଼ି ନେବା, ଯାହାଦ୍ୱାରା କି ଲୁଣ ବି ଆମର ତଳକୁ ସବୁ ଖସିଯିବ ଏବଂ ବୁଟ ଉପରକୁ ବାହାରି ଆସିବ। ଦେଖିପାରୁଥିବେ ଆପଣମାନେ ବୁଟକୁ କେତେ ବଢ଼ିଆ ସେ ଭାଜି ହେଇକି ରେଡ଼ି ହୋଇଯାଇଛି ଆମର ବୁଟ, ବିଲକୁଲ ମାର୍କେଟ ପରି ମଧ୍ୟ। ମାର୍କେଟରୁ ଆପଣମାନେ ଯେଉଁ ବୁଟକୁ କିଣିକି ଆଣିକି ଖାଉଥିବେ ତାକୁ ମଧ୍ୟ ଭୁଲିଯିବେ ଯଦି ଏଇଭଳି ଭାଜିବେ ଘରେ। ନେକ୍ସଟ ଆମେ ମଟରକୁ ସେମ୍ ପ୍ରୋସେସ୍ରେ ଏମିତି ଭାଜି ନେବା, ସେମ୍ ଆମେ ମଟରକୁ ଏମିତି ପକାଇ ନେବା ଆଉ 2ରୁ 3 ମିନିଟ୍ ପୁଣି ପିଠା ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିନେବା। ଦେଖନ୍ତୁ ଆମେ ଏଇ 2ରୁ 3 ମିନିଟ୍ କରିସାରିବା ପରେ ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ମଟର କେତେ ବଢ଼ିଆ ସେ ଫୁଟିକି ଉପରକୁ ପଳାଇ ଆସୁଛି। ବାସ୍ ଏବେ ନେକ୍ସଟ ଆମେ ଛଣା ଚଟୁ ସାହାଯ୍ୟରେ ଏହାକୁ ଛାଣି ନେବା। ଲୁଣ ଆମର ଅଲଗା ହୋଇଯିବ ଏବଂ ମଟର ଚଣା ମଧ୍ୟ ଅଲଗା ହୋଇଯିବ। ସେମ୍ ପ୍ରୋସେସ୍ରେ ଆମେ ସବୁତକ ଏଠି ମଟର ଚଣା ମଧ୍ୟ ଭାଜିକି ରଖିନେଇଛେ। ତ ଆପଣମାନେ ଦେଖିପାରୁଥିବେ ମଟର ଚଣା ବି ବଢ଼ିଆ ସେ ଫୁଟିଯାଇଛି। ତ ଆପଣମାନେ ଏବେ ଦେଖିପାରୁଥିବେ ବୁଟ ଆଉ ମଟର ଚଣାକୁ ଆମେ କେତେ ବଢ଼ିଆ ସେ କଡ଼େଇ ଏବଂ ଲୁଣ ସାହାଯ୍ୟରେ ଭାଜିକି ରଖିନେଲେ। ତ ନିହାତି ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ଆମେ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।